ଏହା ସମ୍ପୂର୍ଣ୍ଣ ରୂପେ ମୋ ବ୍ୟକ୍ତିଗତ ଜୀବନରେ ଘଟିଥିବା ନିଜର ଅନୁଭୂତି, ଯାହା ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଜୀବନରେ ମଣିଷ ଏମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିଥାଏ, ଆଉ ସେହି ସବୁ ମୁହୂର୍ତ୍ତରେ ସେ ଅନେକ ଶିକ୍ଷା ମଧ୍ୟ ପାଇଥାଏ, ଆଉ ସେହି ମୁହୂର୍ତ୍ତ ଜୀବନର ଇତିହାସ ହୋଇଯାଏ। ଆଜି ମୁଁ ମୋ ଜୀବନର ସଫଳତା ପଛରେ ଥିବା 5ଗୋଟି ମୁଖ୍ୟ ସୂତ୍ର ମୋର ଅନୁଭୂତିରୁ ମୁଁ ପ୍ରକାଶ କରୁଛି। ପ୍ରତ୍ୟେକ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ଉଚିତ, କାରଣ ତାଙ୍କରି ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନାହିଁ। ତଥାପି ଭାଗ୍ୟ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଉତ୍ତରଦାୟୀ ଭାବିବା ଆମର ଭୁଲ ଅଟେ। କାରଣ ଆମ୍ଭେମାନେ ଯଦି ପୌରାଣିକ ଆଡ଼କୁ ନଜର ଦେବା, ତାହେଲେ ସବୁଠି ନିଜର କର୍ମକୁ ହିଁ ଶ୍ରେୟ ଦିଆଯାଇଛି, ଅର୍ଥାତ୍ ନିଜର କର୍ମ ହିଁ ନିଜର ଭାଗ୍ୟ। ତେଣୁ ଆମ୍ଭେମାନେ ଯଦି ଆମମାନଙ୍କ ଲକ୍ଷ୍ୟସ୍ଥଳକୁ ପ୍ରଥମେ ମନ ଭିତରେ ସ୍ଥିର କରି ସଂକଳ୍ପବଦ୍ଧ ହୋଇ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରସ୍ତୁତ ହେବା, ନିଶ୍ଚିତ ଭାବେ ସଫଳତା ଆମକୁ ସ୍ୱାଗତ କରିବ। ହୋଇପାରେ ସେଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିପାରେ, ହେଲେ ବି ନିଜର ଧୈର୍ଯ୍ୟ, ମନୋବଳ, ନିଜର ଲକ୍ଷ୍ୟସ୍ଥଳକୁ କେବେ ବି ଓହରି ଆସିବା ଅନୁଚିତ। ନିଜର ଲକ୍ଷ୍ୟକୁ ବାଟ ସବୁବେଳେ ବାଡ଼ନ୍ତୁ। ହୋଇପାରେ ଈଶ୍ୱର ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ସବୁଠୁ ବଡ଼ କଥା ହେଲା ନିଜର ବିଫଳତାର କାରଣଗୁଡ଼ିକୁ ଆତ୍ମସମୀକ୍ଷା କରି ଭୁଲକୁ ସୁଧାରି ନେବା ଉଚିତ। ଏମିତି ବି ଅନେକ ସମୟ ଆସେ ନିଜର ଗତିପଥକୁ ବଦଳାଇବାକୁ ବାଧ୍ୟ କରେ, ତଥାପି ବିଶ୍ୱାସ ନ ହରାଇ ନିଜର ଗତିପଥରେ ଆଗେଇ ଚାଲନ୍ତୁ। ପ୍ରତ୍ୟେକ କଷ୍ଟକୁ ସହିବା ଶିଖନ୍ତୁ, ଧୈର୍ଯ୍ୟର ସହ ସତ୍ୟକୁ ସାମ୍ନା କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ସାରିଥିବେ। ପ୍ରକୃତରେ ଜୀବନକୁ ଆମେ ଯେତେ ସହଜ ଭାବନ୍ତି ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ସହଜରେ ଅତିକ୍ରମ କରିବାକୁ ଚେଷ୍ଟା କରନ୍ତି, ବାସ୍ତବରେ ତାହା ସେମିତି ହୋଇନଥାଏ। ସେ ସଫଳତା ହେଉ କି ଶାନ୍ତି, ସବୁଠି କିଛି ନା କିଛି ତ୍ୟାଗ କରିବାକୁ ପଡ଼ିଥାଏ। ବିନା ସଂଘର୍ଷରେ କାହାକୁ ସଫଳତା ମିଳେ ନାହିଁ। ଜୟ ଜଗନ୍ନାଥ।